नुआखाई जितके स्वतंत्रता अच्छे से परब थी बिक्री होतबार सम्मान भी महत्व रही से भितर सरिया धान मुख्य आए सरिया धान चाउल नु प्रस्तुत होती नुआ से लगी पूरा पश्चिम ओडिशा ने महकिला न सरिया धान पश्चिम ओडिशार नुआखाई गुटे कृषि भित्तिक लोक तिहार इ तिहार रो जितके स्वतंत्रता छे सेतकी परब थी बिक्री होतबार सामान रो भी महत्व रहिछि से भितरे सरिया धान मुखिया सरिया धान रो चावल नो प्रस्तुत हेति सि नुआ बजारे रकम रकम रो धान मिलुथिले भिल इ धान रो चावल इष्ट देवींकर पाखे लागसि इथि लागि नुआखाई प्रस्तुति सरिया धान नो हेतिसि हाथियार दिन केतटा थिबा लागिर चासी बने उसत्ति सरिया धान काटबा थि लागिछि सरिया धान चास अखी तुतियानु मूले उतवर बिलके अमल परे गार मुखिया पूजक चासीनु धान नेके गार इष्ट देवींकर पाखे लगाला परे लोकंकु धान खेर देथिसन आमर पश्चिम ओडिसा बर पर्व सोनु होचे आ नुआखाईटा इटा आमर पूर्वपुरुष नु चली आइछे आ आमे आमर इष्ट देवी मा समले गठारे इटा पहिले भोग लागसी ତାପରେ ଆମେ ସମସ୍ତେ ନୂଆଟା ଖାଇସୁଁ ସମସ୍ତେ ଏକା ସାଙ୍ଗରେ ବସିକିରି ଆଉ ଏଇଟା ଆଜ୍ଞା ଯିଏ ଯେନେ ଥିଲେ ବି ଆମେ ବାହାରେ ଯିଏ ଭାଇ ପୁଅ ଦାଦା ଯିଏ ଥିଲେ ବି ସବୁ ସମସ୍ତେ ଆଇବେ ନୂଆଖାଇରେ ସମସ୍ତେ ସାଙ୍ଗେ ବସି ନୂଆ ଖାଇସୁଁ ଆଉ ଏଇଟା ଆଜ୍ଞା ସରିଆ ଧାନରେ ନୂଆଟା ଖୁଆଇସି ଏ ସରିଆ ଧାନଟା ଆମେ ନିଜେ ପ୍ରତିବର୍ଷ ଚାଷ କରସୁଁ ଆଉ ସେ ଚାଷରୁ ଅମଲ କରିକି ମଞ୍ଜିଟା ନିଜେ ସଂଗ୍ରହ କରିକି ରଖିଥିସୁଁ ଆଉ ଏଥର ତ ସରିଆ ଧାନ ବି ହେଇଗଲାନ ଆଉ ସରିଆ ଧାନ ଯେନ୍ ବଜାର ବଜାରରେ ବିକୁଛନ୍ ଆଉ ସବୁ ଆମର ଯେତିକି ପଶ୍ଚିମ ଓଡ଼ିଶାର ଆଉ ଆମର କୁଚିନାର ଲୋକ ନୂଆ ଖାଇମୁ ସମସ୍ତେ ସେଥିର୍ଲାଗି ଖୁସିରେ ଅଛନ୍ ଆଉ ସରିଆ ଧାନ ମୁଇଁ ବି ପାଇଗଲିନ ଚାଉଲ ଚୁଲା ବି ସବୁ ରେଡ଼ି ହେଇଗଲାନ ଆଉ ଆସନ୍ତା 20 ତାରିଖ ଦିନେ ଆମେ ପ୍ରଥମେ ସମଲେଇ ମନ୍ଦିରନେ ଭୋଗ ଚଢ଼ିଲା ପରେ ନୂଆ ଖାଇମୁ ଆଉ ସମସ୍ତେ ଖୁସିବାସିରେ ଆମର ଉତ୍ସବ ପାଳନ କରମୁ ନୂଆଖାଇ ପଶ୍ଚିମ ଓଡ଼ିଶାର ସିଗା ତିହାର ବଛର ଟାକରି ଦିନକେ ଲୁକେ ଟାକିଥିସନ୍ ସରିଆ ଧାନ ଚାଷ କରି ନିଜେ ନୂଆ ଖାଇବା ସଙ୍ଗେ ବଜାରେ ଧାନ ବିକିକିନା ଭଲ ଦୁଇ ପଇସା କମାନି କରିଥିସନ୍ ଚାଷୀମାନେ ଇ ବଛର ଭଲ ଫସଲ ହେଇଥିବା ଲାଗି ବଜାରରେ ସରିଆ ଧାନର ଢେର ଚାହିଦା ଥିବାର ବେଳେ ଉଷତ ମନ୍ଥି ଏଥର ନୂଆଖାଇ ମନାବେ ଚାଷୀମାନେ ଆମର ପଶ୍ଚିମ ଓଡ଼ିଶାର ପ୍ରଥମ ଅମଳ ଶସ୍ୟ ହେଉଛି ସରିଆ ଧାନ ଆମର ଇଏ ହେଉଛି ମାଳ ଅଞ୍ଚଳ ବିଶେଷ ଭାବରେ ଜମି ଢିପା ଜମି ମାଳ ଜମି ଆଉ ଗୁଡ଼ା ଜମି ଗୁଡ଼ା ଜମିରେ ସରିଆ ଧାନ ଚାଷ କରାଯାଏ ଆଉ ଗଣେଶ ପୂଜା ଆଗରୁ ଭାଦ୍ରବ ମାସରେ ଏହାର ଅମଳ ହେଇଥାଏ ଏ ବର୍ଷ ମଧ୍ୟ ଅମଳ ହେଇଗଲାଣି ବଜାରରେ ମଧ୍ୟ ସରିଆ ଧାନ ମିଳୁଛି ଆଉ ଗଣେଶ ପୂଜା ପରେ ପରେ ସେହି ସରିଆ ଧାନ ନେଇକରି ଆମେ ପରମ୍ପରା ଅନୁଯାୟୀ ନୂଆଖାଇରେ ଆମେ ଭଗବାନଙ୍କୁ ପ୍ରଥମେ ଭୋଗ ଲଗେଇବୁ ତାପରେ ଯାଇକି ଆମେ ଖାଇବୁ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ଆମର ଇ ନୂଆଖାଇ ଆଉ ଇ ନୂଆଖାଇ ହେଉଛି ଗୋଟେ ଆମର ନିଆରା ପର୍ବ କୃଷିଭିତ୍ତିକ ପର୍ବ ଆଉ ଇ ପର୍ବକେ ଆମେ ଖୁବ୍ ଧୁମ୍ଧାମ୍ ପାଳନ କରିଥିସୁଁ ଆଉ ଇ ଯେନ୍ ଆସନ୍ତା 20 ତାରିଖ ଦିନ ଯେନ୍ ଆମର ନୂଆଖାଇ ପର୍ବ ହେବା ଇ ନୂଆଖାଇଥି ଆମର ଯେନେ ଯିଏ ଥାଉ ଆମର କୁଟୁମ୍ବର ସମସ୍ତେ ଆସନ୍ ଆଉ ଆମେ ସମସ୍ତେ ମିଳିମିଶିକରି ନୂଆ ଖାଇସୁଁ ବଜାରରେ ବହୁତ ପ୍ରଜାତିର ଧାନ ରହିଛି ହେଲେ ପୁରୁଖା ପିଢ଼ିନୁ ଚଲିଆଉଛେ ଆମର ସରିଆ ଧାନ କୁଚିଣ୍ଡାନୁ କ୍ୟାମେରା ପର୍ସନ୍ ମିହିରକର ସଙ୍ଗେ ସୌମ୍ୟରଞ୍ଜନ ଧଲକ ରିପୋର୍ଟ ଅର୍ଗସ୍ ନ୍ୟୁଜ୍